ପରବର୍ତ୍ତୀ ଖବରକୁ ଯିବା। ବାଘୁଣୀ ସୁନ୍ଦରୀକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ ସାତକୋଶିଆ ଅଞ୍ଚଳବାସୀଙ୍କର ବିଭିନ୍ନ ସମସ୍ୟାରେ ଅନୁଷ୍ଠିତ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଅନୁଗୁଳ ଜିଲ୍ଲାପାଳଙ୍କ ଅଫିସରେ ଅନୁଷ୍ଠିତ ବୈଠକରେ ସାତକୋଶିଆ ପୂଜା ସୁରକ୍ଷା ସମିତି କର୍ମକର୍ତ୍ତା, ଜିଲ୍ଲା ପ୍ରଶାସନିକ ଅଧିକାରୀ ଓ ବନ ବିଭାଗର ଅଧିକାରୀ ଉପସ୍ଥିତ ଅଛନ୍ତି। ବୈଠକରେ ସାତକୋଶିଆ ପ୍ରଜା ସୁରକ୍ଷା ସମିତିର 18 ଦଫା ଦାବି ଉପସ୍ଥାପନ କରାଯିବ। ବାଘୁଣୀ ସୁନ୍ଦରୀକୁ ସ୍ଥାନାନ୍ତର, ବନ୍ୟଜନ୍ତୁଙ୍କ ଦ୍ୱାରା କ୍ଷୟକ୍ଷତି, ଫସଲର କ୍ଷତିପୂରଣ ପ୍ରଦାନ ଓ ଅଭୟାରଣ୍ୟବାସୀଙ୍କ ପାଇଁ ସରକାରୀ ଯୋଜନା କାର୍ଯ୍ୟକାରୀ କରିବା ଆଦି ପ୍ରମୁଖ ଦାବି ଉପରେ ଆଲୋଚନା କରାଯାଉଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ବାରହା ଯେଉଁ ବନ୍ୟଜନ୍ତୁ ଆକ୍ରମଣରେ ଯେଉଁ ଫସଲ କ୍ଷୟକ୍ଷତି ହେଉଛି, ଲୋକଙ୍କୁ ବି ମାରୁଛି, ତେଣୁ ତା'ର ସ୍ଥାୟୀ ପ୍ରତିକାର କରାଯାଉ। ଆଉ ଅଲଗା ଡେଭଲପମେଣ୍ଟାଲ କଥା କହିଲେ ଇଲେକ୍ଟ୍ରିଫିକେସନ ଅଛି, ଟେଲିକମ୍ୟୁନିକେସନ ଅଛି, ଆଉ ରାସ୍ତାଘାଟର ପୁନରୁଦ୍ଧାର କେମିତି ହୋଇପାରୁନି, ଅନେକ ସମସ୍ୟା ଜଳସେଚନ କଥା ହେଉଛି, ଏହି ବାବଦରେ ଡେଭଲପମେଣ୍ଟାଲ ସେକ୍ସନରେ ଆଲୋଚନା ହେବ ବୋଲି ଆମେ ସ୍ଥିରୀକୃତ କରିଛୁ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଅନୁଗୁଳ ପ୍ରତିନିଧି ଭିକାରୀ ମହାନ୍ତି। ଭିକାରୀ, ଯେଉଁଭଳି ଭାବରେ ସାତକୋଶିଆ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ସହିତ ବୈଠକ କରିଛନ୍ତି, ସେମାନଙ୍କର ବିଭିନ୍ନ ସମସ୍ୟାକୁ ନେଇକି ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି, ତ ସେମାନଙ୍କର ଦାବି ସମ୍ପର୍କରେ ଜିଲ୍ଲା ପ୍ରଶାସନ କ'ଣ ନିଷ୍ପତ୍ତି ନେଇଛି ବୈଠକରେ? ହଁ ଶକ୍ତିଶାଳୀ, କିଛି ସମୟ ପୂର୍ବରୁ ତ୍ରିପାକ୍ଷିକ ବୈଠକ ଯୋଉ ପ୍ରସ୍ତୁତି ହେଇଯାଇଛି ଆରମ୍ଭ ହେଇଯାଇଛି, ମାତ୍ର କିଛି ସମୟ ପୂର୍ବରୁ ଆରମ୍ଭ ହେଇଛି। ଜିଲ୍ଲାପାଳ ଆସିଛନ୍ତି, ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏଇ ଆଲୋଚନା ହେଉଛି, ଯୋଉଥିରେ ସାତକୋଶିଆ ପ୍ରଜା ସୁରକ୍ଷା ସମିତିର ସଭାପତି ସମ୍ପାଦକ ସମେତ 15 ଅଧିକ କର୍ମକର୍ତ୍ତା ମଧ୍ୟ ଅଛନ୍ତି, ଏବଂ ପ୍ରଶାସନ ତରଫରୁ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ ରହିଛନ୍ତି, ବନ ବିଭାଗ ତରଫରୁ ମଧ୍ୟ DFO ଏବଂ SCF ମାନେ ଉପସ୍ଥିତ ଅଛନ୍ତି। ଏଭଳି ତ୍ରିପାକ୍ଷିକ ଆଲୋଚନା ବର୍ତ୍ତମାନ ସୁଦ୍ଧା ଚାଲିଛି। ଯାହା ସୂଚନା ରହିଛି ଯେ ସାତକୋଶିଆ ପ୍ରଜା ସୁରକ୍ଷା ସମିତି ତରଫରୁ ଯୋଉ 18 ଦଫା ଦାବି ଉପସ୍ଥାପନ କରାଯାଉଛି, ତା ସମ୍ପର୍କରେ ଆଲୋଚନା ହେଉଛି। ତେବେ ସେମାନଙ୍କର ପ୍ରମୁଖ 3 ଦାବି ରହିଛି, ଯାହାକି ମଣିଷିଆ ବାଘୁଣୀ ଯୋଉ ସୁନ୍ଦରୀ ରହିଛି ତାକୁ ଏଠାରୁ ସ୍ଥାନାନ୍ତର କରାଯାଉ, ଏବଂ ଯୋଉ ମିଥ୍ୟା ମକଦ୍ଦମା କରାହେଇଛି ଲୋକଙ୍କ ଉପରେ ତାକୁ ପ୍ରତ୍ୟାହତ କରାଯାଉ, ଏବଂ ଯୋଉ ଫସଲ କ୍ଷୟ କ୍ଷତି ହେଉଛି ହାତୀ, ବାରା ଏବଂ ଅନ୍ୟାନ୍ୟ ବନ୍ୟଜନ୍ତୁ ମାନଙ୍କ ଦ୍ୱାରା ତାର ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯାଉ। ଏଇ 3 ମୁଖ୍ୟ ଦାବି, ତା ବ୍ୟତୀତ ବି ଅନ୍ୟ ଦାବି ରହିଛି, ଯାହାକି ସରକାରୀ ଯୋଜନା ଗୁଡିକ ଅଭୟାରଣ୍ୟ ଅଞ୍ଚଳରେ କାର୍ଯ୍ୟକାରୀ ହେଉନି, ତାକୁ ତୁରନ୍ତ କାର୍ଯ୍ୟକାରୀ କରାଯାଉ। ଏସବୁ ଆଲୋଚନା, ଏସବୁ ଦାବି ଗୁଡିକ ରହିଛି। ତେବେ ବର୍ତ୍ତମାନ ମାତ୍ର ଅଳ୍ପ ସମୟ ପୂର୍ବରୁ ଆରମ୍ଭ ହୋଇଛି, ଏବଂ ଆଲୋଚନା ସରିଲା ପରେ ଜଣାପଡିବ ଯେ ପ୍ରଶାସନ ସାତକୋଶିଆ ପ୍ରଜା ସୁରକ୍ଷା ସମିତିର ଯୋଉ ଦାବି ରହିଛି ସେ ଦାବି ଗୁଡିକ ଉପରେ କି ପ୍ରକାର ପଦକ୍ଷେପ ନେଉଛନ୍ତି, ଏବଂ ସାତକୋଶିଆ ପ୍ରଜା ସୁରକ୍ଷା ସମିତି ଯୋଉ ରହିଛନ୍ତି ଦାବି ଗୁଡିକ ଯଦି ପୂରଣ ନ ହୁଏ ତେବେ ଆଗାମୀ ଦିନରେ ସେମାନେ ପୁଣି ଥରେ ଭୟାବହ ଆନ୍ଦୋଳନ କରିବେ ବୋଲି ଯୋଉ ଚେତାବନୀ ଦେଇଥିଲେ, ସେ ସମ୍ପର୍କରେ ମଧ୍ୟ ଏଇ ଆଲୋଚନା ପରେ ହିଁ ଜଣାପଡିବ। ତେବେ ଯାହା ହଉ, ବର୍ତ୍ତମାନ ବହୁ ପ୍ରତୀକ୍ଷିତ ତ୍ରିପାକ୍ଷିକ ଆଲୋଚନା ବର୍ତ୍ତମାନ ଆରମ୍ଭ ହେଇଯାଇଛି, ପ୍ରାୟ ଆଲୋଚନା ସରିବା ପାଇଁ ପ୍ରାୟ 1-2 ଘଣ୍ଟା ସମୟ ଲାଗିବ ବୋଲି ଯାହା ସୂଚନା ମିଳୁଛି, ତେଣୁ ଦେଖାଯାଉ, ଅପେକ୍ଷା କରାଯାଉଛି ଯେ ଆଲୋଚନାରେ କି ପ୍ରକାର ଫଳପ୍ରଦ ମିଳୁଛି। ଶକ୍ତିଶାଳୀ, ଧନ୍ୟବାଦ ଭିକାରୀ ସୂଚନା ପାଇଁ। ଭିକାରୀ ମହାନ୍ତି, ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ କି ବର୍ତ୍ତମାନ ଆଲୋଚନା ଚାଲିଛି, ବିଭିନ୍ନ ଦାବି ଉପସ୍ଥାପନ କରିଛନ୍ତି ସାତକୋଶିଆ ଅଞ୍ଚଳବାସୀ, ଏବଂ ପ୍ରଶାସନ ଦାବିଗୁଡ଼ିକ ଉପରେ ବିଚାର କରୁଛି। ଆଲୋଚନା ଶେଷ ହେଲା ପରେ ହିଁ କିଛି ଜଣାପଡ଼ିବ ଯେ ଏ ଦାବିଗୁଡ଼ିକ ସମ୍ପର୍କରେ କ'ଣ ନିଷ୍ପତ୍ତି ନେଲା ଜିଲ୍ଲା ପ୍ରଶାସନ।